ଏ କଥା ତ ମୁଁ ବିଧାନସଭାରେ ମଧ୍ୟ ସେଦିନ କହିଲି, ବଜେଟ୍ ସେସନ୍ ସମୟରେ, ଯେ ଆମେ 17 ଲକ୍ଷ ପାଖାପାଖି ଚାଷୀ ପରିବାରକୁ ଆମେ ଆର୍ଥିକ ସହାୟତା ଦେଇପାରିଲୁ ଏବଂ ସବୁଠାରୁ ଅଧିକ ଲାଭ ପାଇଥିବା ଚାଷୀ ହେଉଛନ୍ତି ଏଇ ବିଧାନସଭାରେ ଅଛନ୍ତି, ଆଗ ଧାଡ଼ିରେ ବସିଥିବା ପୂର୍ବତନ ଅର୍ଥମନ୍ତ୍ରୀ, ଆଜିର ବିଧାୟକ ମାନ୍ୟବର ନିରଞ୍ଜନ ପୂଜାରୀ ମହୋଦୟ। ସିଏ ତାଙ୍କର ଚାଷୀ, ସେ ଜଣେ ବଡ଼ ଚାଷୀ, ଜମିଦାରିଆ ଚାଷୀ ତାଙ୍କର ଅଛି। କେତେ ଲାଭ ପାଇଲେ ନା, ସିଏ ଅଧିକ ବୋନସ ଆକାରରେ 45 ଲକ୍ଷ ଟଙ୍କା ପାଇଲେ। 45 ଲକ୍ଷ ଟଙ୍କା ପାଇଲେ, ବିଜୁ ଜନତା ଦଳର ବିଧାୟକ ପାଇଲେ। ଆର୍ଥିକ ସହାୟତା ଆମ ସରକାର ଯୋଗାଇ ଦେଲେ। କହୁଥିଲେ ଲବିରେ ଯେ ସତରେ ତ ସରକାର ଆସିଲା, 800 ଟଙ୍କା ବୋନସ ଦେଇଦେଲେ, ମୁଁ 45 ଲକ୍ଷ ଟଙ୍କା ଲାଭ ପାଇଲି ଅଧିକ। କିନ୍ତୁ ଏ ଟଙ୍କା ତ ଆମ ସରକାର ବି ଦେଇପାରିଥାନ୍ତେ। କ'ଣ ଆମେ କ'ଣ 2 ମାସ ଭିତରେ, 3 ମାସ ଭିତରେ ଆମ ରାଜସ୍ୱ ବଢ଼େଇ ଦେଲୁ କି ନା ଟଙ୍କା କୋଉଠୁ ଆଣିଲୁ ଆମେ? ସେଇ ତ ବଜେଟରେ ଯାହା ବ୍ୟବସ୍ଥା ଭିତରେ ଆମେ କେମିତି ଦେଇପାରିଲୁ? ସେ ସରକାର କାହିଁକି ଦେଇପାରିଲେ ନାହିଁ? ଟଙ୍କା ତ ଥିଲା, 100 ଟଙ୍କା ଦେଇପାରିଲେ ନାହିଁ। ଆଶ୍ଚର୍ଯ୍ୟ କଥା, ଆମେ 800 ଟଙ୍କା ଦେଇଦେଲୁ, କେମିତି ହେଲା? ଇଚ୍ଛା ଶକ୍ତିର ଅଭାବ ଥିଲା ସେତେବେଳେ, ଆଉ ଆଜି ଇଚ୍ଛା ଶକ୍ତି ଆମ ପାଖରେ ପ୍ରବଳ ଅଛି, ଯୋଉଥିପାଇଁ କି ଆମେ ଜଣେ ଚାଷୀଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଆଜି ଆମେ ତାଙ୍କୁ ଲାଭ ଦେଇପାରିଲୁ। ଚାଷୀ ଆଜି ହସିଲା।